କୁକୁର ଅଙ୍କଲ ପଛରେ ଭୋକ ଲାଗୁଛି, ଏବେ କୁକୁରକୁ ଭୋକ ଲାଗୁଛି, ଅଙ୍କଲ ପଛରେ ଗୋଡ଼ଉଛି। ଚାଲ ଆଗକୁ ଯିବା ଅଙ୍କଲ ସାଙ୍ଗରେ। ଦେଖ କୁକୁର ବି ଅଙ୍କଲ ପଛରେ ଯାଉଛି। ଚାଲ ଦେଖିବା ଅଙ୍କଲ କୁଆଡ଼େ ଯାଉଛନ୍ତି। ଆମେ ତ ମର୍ଣ୍ଣିଂ ୱାକ୍ କରିବାକୁ ବାହାରିଥିଲୁ, କିନ୍ତୁ ଏଇ କୁକୁରଟା ଅଙ୍କଲ ପଛ ପଛେ ଆଉଛି ଖାଇବା ପାଇଁ। ଅଙ୍କଲ ଆଗକୁ ନେଉଛନ୍ତି କୁକୁରକୁ। ଅଙ୍କଲ ଯାଉଛନ୍ତି ଆଗକୁ, ମୋତେ ଲାଗୁଛି ଦୋକାନ ଯିବେ। ଚାଲ ଆମେ ତ ଅଙ୍କଲ ପଛ ପଛେ ଆସୁ, କୁକୁର ପଛ ପଛେ ବି ଆସ ଆସ। ଅଙ୍କଲ ବୋଧେ ଦୋକାନ ନେଉଛନ୍ତି, ଯା ଆସ ଆସ। ସେ ଅଙ୍କଲ ତାଙ୍କ ଦୋକାନ ପଳେଇଲାଣି। ଅଙ୍କଲ ଅଛନ୍ତି ତ ଏବେ ଅଙ୍କଲ ବିସ୍କୁଟ ପକେଇବେ କୁକୁରକୁ। ଅଙ୍କଲ ଏଇଠି ବସିଛନ୍ତି କୁକୁର ଏଇଠି। ଖାଇଦେ ଖାଇଦେ ସବୁଜା ଖା, ସବୁଜା ଅଣା ହେଇଛି। ଏଇଟା ହେଉଛି ଦୋକାନଟା ଆମ ଘର ପାଖରେ, ଆଉ ଇଏ ଆମ ଘର ବାହାରେ ବୁଲେ। ଏଇ କୁକୁରଟା ଇଏ ଆମ ଘର ବାହାରେ ବୁଲେ। ଅଙ୍କଲ ଏବେ ଖାଇବାକୁ ଦେଉଛନ୍ତି ବିସ୍କୁଟ। ଭଲ ଆରାମରେ ଖାଉଛି, ପୁରା ଘରୁ ଗୋଡ଼େଇ ଗୋଡ଼େଇ ଆସିଲା। ଖାଉଛି, ଖରା ଦିଆହେଉଥିଲା, ଘରୁ ଯାଇ ବାହାରି ପଡ଼ିଲେ ଖାଇ ଦେଇଗଲାନି। ଖାଇବା ପାଇଁ କେତେ ଡେଉଁଛି, ଗୋଡ଼େଇ ଗୋଡ଼େଇ ଖାଇଦେଉଛି। ପୁରା ବହୁତ ଭୋକ, ବହୁତ ଭୋକ। ଆଉ